ଏହି ବାସଳି ସାହି ଥାନାରେ ହାଜତ ମୃତ୍ୟୁ ପୋଲିସର ଅତ୍ୟାଚାରରେ ଆଖି ବୁଜିଲେ ଯୁବକ ମୃତକଙ୍କ ବାପା ମାଙ୍କ ଅଜ୍ଞାତ ସ୍ଥାନରେ ଅଟକ ସେପଟେ ସୁନ୍ଦରଗଡ଼ ବୀରମିତ୍ରପୁରରେ ଅଭିଯୁକ୍ତର ମୃତ୍ୟୁକୁ ନେଇ ଉତ୍ତେଜନା ପଡ଼ୋଶୀ ରାଜ୍ୟ ଓଡ଼ିଶା ସୀମା ବିବାଦ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ଆପୋଷ ବୁଝାମଣାରେ ସମାଧାନ ପାଇଁ କଲେ ଦାବି ସର୍ବଦଳୀୟ ବୈଠକ ଡାକିବା ସହ ଗୃହ କମିଟି ଗଠନ କରିବାକୁ ଅନୁରୋଧ ନୀଳଗିରି ପରେ ମୟୂରଭଞ୍ଜ ବେତନଟୀରେ ଝାଡ଼ଖଣ୍ଡୀ ହାତୀଙ୍କ ଉତ୍ପାତ ଏକର ଏକର ଧାନ ଫସଲ ନଷ୍ଟ ହାତୀଙ୍କୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ସେପଟେ ସୁନ୍ଦରଗଡ଼ ସୋଲଡେକା ଗାଁରେ ଦନ୍ତ ହାତୀଙ୍କ ମୃତ୍ୟୁ କଳାହାଣ୍ଡିରେ ବିଜୁ ପକ୍କା ଘର ପାଇଁ ସରପଞ୍ଚ ଦେହ ମାଗିବା ଘଟଣା ଥାନାରେ ଏତଲା ପରେ ବି ଏଯାଏଁ ହେଲାନି ଆକ୍ସନ ପୋଲିସର କାର୍ଯ୍ୟଦକ୍ଷତା ନେଇ ଉଠିଲା ପ୍ରଶ୍ନ ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ ବିରୋଧୀ ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଓ ପୋଲିସର ଏନ୍କାଉଣ୍ଟର ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଆତଙ୍କବାଦୀ ନିହତ କିଛି ଆତଙ୍କବାଦୀ ଲୁଚି ରହିଥିବା ସୂଚନା ଟୋଲ୍ ପ୍ଲାଜା ନିକଟରେ ସର୍ଚ୍ଚ ଅପରେସନ ଜାରି ମୟୂରଭଞ୍ଜରେ ଦ୍ୱିତୀୟ ଦିନରେ ଛଟେଇ ଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ତିନି ମାସର ବକେୟା ଦରମା ସହ ପୁନଃ ନିଯୁକ୍ତି ପାଇଁ ଦାବି ନୂଆଦିଲ୍ଲୀରେ ବିଗୁଡ଼ୁଛି କରୋନା ସ୍ଥିତି ଆଜି ସର୍ବଦଳୀୟ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ ମହାମାରୀରେ 24 ଘଣ୍ଟା ମଧ୍ୟରେ 131 ଆକ୍ରାନ୍ତଙ୍କ ମୃତ୍ୟୁ ରେକର୍ଡ 5 ଲକ୍ଷ ଟପିଲା ପଜିଟିଭ୍ ସଂଖ୍ୟା ଶେଷରେ ରାଜ୍ୟରେ କମୁଛି ପାରଦ ବଢ଼ୁଛି ତାପମାତ୍ରା ରାଜଧାନୀରେ ସକାଳୁ ସକାଳୁ କୁହୁଡ଼ିର ଆସ୍ତର କାଲିଠୁ ଦୁଇ ଦିନ ଯାଏ ଥଣ୍ଡା ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ